ସମସ୍ତେ କ୍ରିକେଟ୍ ମ୍ୟାଚ୍ ଉପଭୋଗ କରିବା ପାଇଁ ଆସିବେ। ତ ଆମର ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ସମସ୍ତଙ୍କ ନଜର ଆମର ଉପରେ ରହିବ। କାରଣ ଯେତେ ସୁରୁଖୁରୁରେ ଓ ଯେତେ ହ୍ୟାସଲ୍ ଫ୍ରି ବା ଯେତେ କୌଣସି ଯଦି ସମସ୍ୟା ନ ଉପୁଜେ ମ୍ୟାଚ୍ରେ, ତାକୁ ଆଖି ଆଗରେ ରଖି ଆମକୁ ଏଇ ମ୍ୟାଚ୍ର ଆରେଞ୍ଜମେଣ୍ଟରେ ଡ୍ୟୁଟି କରିବାକୁ ପଡ଼ିବ। ଆମେ ବିଗତ 15 ଦିନରୁ ଉର୍ଦ୍ଧ ହେଲା ସିପି ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ ଜିନିଷକୁ ଆମେ ଅବଜର୍ଭ କରିଛୁ, ତାର ଉପରେ ତର୍ଜମା କରିଛୁ, ଆଲୋଚନା କରିଛୁ। ଯେଉଁମାନେ ଆଗରୁ ଏଇ ଅଭିଜ୍ଞତା ଅଛି କ୍ରିକେଟ୍ ମ୍ୟାଚ୍ ଡ୍ୟୁଟିର, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଯେଉଁ ମୋର ସହକର୍ମୀମାନେ ଅଛନ୍ତି ସିନିୟର ଅଫିସର୍ସ, ତାଙ୍କ ସହିତ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି। ବିଭିନ୍ନ ଥର ଆମେ ଫିଲ୍ଡକୁ ଆସିକରି ବାରବାଟୀ ଷ୍ଟାଡିୟମ୍ ଭିଜିଟ୍ କରିଛୁ, ପାର୍କିଂ ସ୍ପେସ୍ ଭିଜିଟ୍ କରିଛୁ। ତ ମୁଁ ଆପଣ ସମସ୍ତଙ୍କୁ କହିବି ଯେ ବିଗତ ବହୁତ ଦିନ ହେଲା ଗୋଟେ କଠୋର ପରିଶ୍ରମ ଆମ ଲେବଲ୍ରେ, ଆମ ସ୍ତରରେ ଆମମାନେ ଆମର ଅଫିସରମାନେ କଠୋର ପରିଶ୍ରମ କରିଛନ୍ତି। ଏବଂ ଗତକାଲି ବି ଆପଣମାନେ ଦେଖିଲେ ଆମ ପାଇଁ ଗୋଟେ ସବୁଠାରୁ ଏଇ କ୍ରିକେଟ୍ ମ୍ୟାଚ୍ର ପ୍ରକ୍ରିୟାରେ ଗୋଟେ ମହତ୍ୱପୂର୍ଣ୍ଣ ଦିନ ଥିଲା, ଯେଉଁଠି ଟିକେଟ୍ ସେଲିଂ ହୁଏ। ସେଇ ଟିକେଟ୍ ଯେଉଁ କାଲି ବିକ୍ରୟ କରାଗଲା, ଆପଣମାନେ ଗଣମାଧ୍ୟମରେ ଏବଂ ଟିଭିରେ ଦେଖିପାରିଥିବେ ଯେ କେତେ ଉତ୍ସାହ ଥିଲା ଲୋକଙ୍କର ଉପରେ, ଲୋକଙ୍କର ମନରେ। ମାତ୍ର 12,000 ବା 13,000 ଟିକେଟ୍ ଥିଲା, କିନ୍ତୁ 40,000ରୁ ଉର୍ଦ୍ଧ ଲୋକ କାଲି ଟିକେଟ୍ ଖଣ୍ଡିକ ପାଇଁ 24 ଘଣ୍ଟା ଆଗରୁ ଲାଇନ୍ରେ ଛିଡ଼ା ହୋଇଥିଲେ। ତ ଏହିସବୁ ଦୃଷ୍ଟିକୁ ଦେଖିଲେ ଆମେ ଯାହା ଅନୁଭବ କରୁଛୁ ଯେ ଏଥର ଲୋକ ଉତ୍ସାହିତ ଅଛନ୍ତି। ଓ ଆମେ ଗହଳି ଯେତେ ତ ଟିକେଟ୍ ବିକ୍ରି କରାହେଇଛି, କିନ୍ତୁ ଲୋକ ବାହାରେ ମଧ୍ୟ ଅନୁଭବ କରିବା ପାଇଁ ଗହଳି କରିବେ। ତ ଆମର ଟୋଟାଲ୍ କ୍ରାଉଡ୍ ଆସେସ୍ମେଣ୍ଟ ଆପଣମାନେ ଜାଣିଛନ୍ତି ଯେ ଏ ଷ୍ଟେଡିୟମ କ୍ୟାପାସିଟି ହେଉଛି 44,000 ସିକ୍ୟୁରିଟି ଷ୍ଟାଫ୍, ହାଉସ୍ କିପିଂ, ଯେଉଁ ଗ୍ରାଉଣ୍ଡ ଯେଉଁ ଫିଲ୍ଡରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଏ ଷ୍ଟେଡିୟମର ମେଣ୍ଟେନାନ୍ସ ପାଇଁ କାମ କରୁଛି ସେମାନେ, ତତ୍ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ତାଙ୍କର ଷ୍ଟାଫ୍ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ମିଶାଇଲେ ଆମର 50,000 ଲୋକ ପାଖାପାଖି ଏପ୍ରକ୍ସିମେଟଲି, ସମସ୍ତେ ଧ୍ୟାନସେ ଶୁଣନ୍ତୁ, ଏପ୍ରକ୍ସିମେଟଲି 50,000 ଲୋକର ଜନସମାଗମ କେବଳ ଷ୍ଟେଡିୟମ ଭିତରେ ଆଉ ଇନ୍ ଆଣ୍ଡ ଆରାଉଣ୍ଡ ଦ ଷ୍ଟେଡିୟମ ରହିବ। ଇନ୍ସାଇଡ୍ ଦ ଷ୍ଟେଡିୟମ ଷ୍ଟେଡିୟମ ଭିତରେ କମସେ କମ୍ ଏପ୍ରକ୍ସିମେଟଲି 45,000ରୁ 50,000 ଲୋକଙ୍କର ଜନସମାଗମ ରହିବ। ତ ଏଇଟା ଗୋଟେ କମ୍ ଛୋଟ ସଂଖ୍ୟା ନୁହେଁ, ତେଣୁ ଆମ ପୋଲିସ ଡିପ୍ଲୟମେଣ୍ଟ କେତେ ସିରିୟସନେସ୍ରେ ଆମକୁ କରିବାର ଅଛି ତାହା ଆମେ ଅନୁଭବ କରିପାରୁଥିବୁ ଆପଣ ସମସ୍ତେ। ତତ୍ ସଙ୍ଗେ ସଙ୍ଗେ ବାହାରେ ଆମେ ଏକ୍ସପେକ୍ଟ କରୁଛୁ 10,000ରୁ 15,000 ଲୋକ ନିଶ୍ଚିତ ଭାବରେ ବାହାରେ, ଷ୍ଟେଡିୟମ ବାହାରେ ବଡ଼ ସ୍କ୍ରିନ୍ ଲାଗିଛି, ସେଇଠି ଲୋକ ମ୍ୟାଚ୍ ଦେଖିବା ପାଇଁ ଆସିବେ। ତତ୍ ସଙ୍ଗେ ସଙ୍ଗେ ପାର୍କିଂ 15,000ରୁ 20,000 ମୋଟର ସାଇକେଲ ଏବଂ 4-wheeler ଆମେ ଏକ୍ସପେକ୍ଟ କରୁଛୁ କାଲି ପରଦିନ କଟକ ଭିତରେ ପ୍ରବେଶ କରିବ ତାହା, ଏବଂ କଟକର ସହରର ନିଜସ୍ୱ ଯାନବାହନକୁ ଛାଡ଼ିକି। ତ ଏଇଟା ଗୋଟେ ବହୁତ ବିରାଟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। 2-2.5 ବର୍ଷ ପରେ ଓଡ଼ିଶା ପୋଲିସକୁ ଏହି ସୁଯୋଗ ମିଳିଛି ଏ ଡ୍ୟୁଟି କରିବା ପାଇଁ। ଆଗରୁ ମଧ୍ୟ ଆମେ ଅତି ଶୃଙ୍ଖଳାର ସହିତ ଏ ଡ୍ୟୁଟି ସମର୍ପଣ କରିଥିଲୁ ବହୁତ ଜାଗାରେ, ବହୁତ ସମୟରେ। ତେଣୁ ଆପଣମାନଙ୍କର ଉପରେ ଆମର ପୁରା ବିଶ୍ୱାସ ଅଛି, ଭରସା ଅଛି ଯେ ଆପଣମାନେ ଓଡ଼ିଶା ପୋଲିସର ଯେଉଁ ପଦମର୍ଯ୍ୟାଦା ଅଛି ତାକୁ ମନରେ ରଖିକିରି ଡ୍ୟୁଟି କରିବେ। ମୁଖ୍ୟତଃ ଆପଣମାନଙ୍କର ଡ୍ୟୁଟି ମୁଁ ପର୍ଯ୍ୟାୟକ୍ରମେ କହିବି, ଗୋଟେ ଡ୍ୟୁଟି ଆପଣମାନଙ୍କର ଷ୍ଟେଡିୟମ ଭିତରେ, ଯେଉଁମାନେ ବି ଆପଣମାନେ ଜାଣିଯିବେ, ଆପଣମାନଙ୍କର ସୁପରଭାଇଜରି ଅଫିସର ଅଲରେଡ଼ି ଆପଣଙ୍କୁ ବ୍ରିଫ୍ କରିଦେଇଥିବେଣି, ଯଦି ବି କେହି ବ୍ରିଫ୍ କରିନଥିବେ ତାହେଲେ ବ୍ରିଫ୍ କରାଯିବ ପର୍ଯ୍ୟାୟକ୍ରମେ, ଯେ ଗୋଟିଏ ଡ୍ୟୁଟି ହେଲା ଆମକୁ ଗ୍ୟାଲେରୀ ଏବଂ ବିଭିନ୍ନ ଯେଉଁ ଦର୍ଶକମାନେ ଯେଉଁ ବସିବେ ତାଙ୍କ ବସିବା ସ୍ଥାନରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ, ଶୃଙ୍ଖଳିତ ଭାବରେ ଲୋକ ବସିକରି ଉପଭୋଗ କରନ୍ତୁ, ତାହା ହେଉଛି ଗୋଟେ ପ୍ରକାରର ଡ୍ୟୁଟି। ସେଇଠି ପୋଲିସ କର୍ମୀ ପ୍ରତ୍ୟେକ ଗ୍ୟାଲେରୀରେ ଆମେ ଆରେଞ୍ଜମେଣ୍ଟ କରିଛୁ, ଗ୍ୟାଲେରୀର କ୍ୟାପାସିଟି ଦେଖିକି ସେତିକି ପୋଲିସ ବଳ ଏବଂ ଫୋର୍ସ ଏବଂ ଅଫିସର ମୁତୟନ ହୋଇଛନ୍ତି।
आम समस्त इच्छा जमी सीपी सार कहे मुझे पुनरावृत्ति करूँ रिपीट कर समस्त इच्छा था आम मैचटा को उपभोग करवा किंतु आम भूलवा उचित नुहे जे आम प्रथम कर्तव्य हूँ ड्यूटी ड्यूटी प्रथम बाकी सब जिन पचर तेणु आम आशा कर मोर पूरा विश्वास अच्छे मोर पूरा विश्वास अच्छी मोर ओडिशा पुलिस भाई भाई मान जे से माने ड्यूटी को अवहेला करी केबे भी एमती काम करें जद्वारा आम को असुविधार सम्मुखीन करने को पड़े आम को क्रिटिसीजम सम्मुखीन करने को पड़े तेणु आम ड्यूटी को प्रथम प्रायोरिटी दबा गैलरी ड्यूटी।